ଆଜ୍ଞା ଆମେ ସକାଳ ସକାଳୁ ଏଠି ଭାତ ଆଉ ଡାଲି ଅଲରେଡ଼ି ହେଇସାରିଲାଣି। ଆପଣ ଦେଖନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ କେତେ ପାରା ଆସି ବସିଲେଣି ଏଠି ଖାଇବା ପାଇଁ ଆସିଲେଣି। ବର୍ତ୍ତମାନ ଖାଇବାକୁ ଦିଆଯିବ। ଭାତ ତ ହେଇଲାଣି ଏଠି, ଆସିଲେଣି ଏଠି। ଭାତ ଅଲରେଡ଼ି ଫୁଟୁଛି, ଭାତ ଫୁଟୁଛି ଏବେ ଦେଖନ୍ତୁ। ଆଉ ଆମର ଅଟା ବି ଦଳା ହେଇସାରିଛି ଅଲରେଡ଼ି। ଇଏ ଆମର ମିନିମମ୍ 20 ଜଣ 18 ଜଣ ଲୋକ ଖାଇବେ। ଆଉ ଡାଲି ବି ପ୍ରେସର ହେଇଯାଇଛି ଦେଖନ୍ତୁ। ଆଉ ଡାଲି ବି ଦେଖନ୍ତୁ ଆଜ୍ଞା, ଏ ଦେଖନ୍ତୁ ସକାଳୁ ସକାଳୁ ଡାଲି ଦେଖନ୍ତୁ, ପୁରା ଡାଲି ଛୁଙ୍କ ମରା ହେଇଛି ଜବରଦସ୍ତ। ତାପରେ ଆମର ଡାଲି ହେଇଗଲା ପରେ ଆମର ଏବେ ପ୍ରେସର କୁକରଟା ବନ୍ଦ କରିଦେବା। ଏଠି ସବୁ ହେଇସାରିଲାଣି ଏବେ ରୋଷେଇବାସ, ସମସ୍ତେ ଆସିବେ ବର୍ତ୍ତମାନ ଖାଇବା ପାଇଁ ବସିଯିବେ ଆମର। ଭାଇ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ ଭାଇ। 10 ଖଣ୍ଡ ରୁଟି ଖାଅ, 5 ଖଣ୍ଡ ରୁଟି ଖାଅ, ଯେତେ ଖଣ୍ଡ ଆପଣମାନେ ରୁଟି ଖାଆନ୍ତୁ ନା କାହିଁକି ନା ରୁଟି ଖାଇବାର ଗୋଟେ ମଜା ବି ଥାଏ ଭାଇ। କ'ଣ ଲାଗେ ସେ ରୁଟି ଖାଇବା ପାଇଁ, ଘିଅ ମାରି ରୁଟି ଏଇଟା ହେଇଯିବ ନା ମଜା ଲାଗିବ। ଆଉ ଏଠି ସୁନେରା ସକାଳ ସକାଳ ହେଇଛି ଦେଖନ୍ତୁ। ପାରାମାନେ ତ ବହୁତ ବୁଲୁଛନ୍ତି ଏଠି, ପାରାମାନେ ସବୁବେଳେ ସକାଳ ସନ୍ଧ୍ୟାବେଳେ ସବୁବେଳେ ଏଇଠି ଥିବେ ମାନେ ସୂର୍ଯ୍ୟ ବି ଆମର ଉଦୟ ହେଲାଣି ସକାଳ ସକାଳ ଦେଖନ୍ତୁ। ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କମ୍ପାନୀ ପାଖରେ। ଆଉ ଏପଟ ସୁନେରା ସହର ଦେଖନ୍ତୁ ଦେଖାହେଉଛି ଏଠି, ବହୁତ କ୍ଲାରିଟି ଦେଖାହେଉଛି ନା ଭାଇ ଦେଖନ୍ତୁ। ବିଶେଷ କରି ଆମ କମ୍ପାନୀ ଅଲରେଡ଼ି ବନ୍ଦ ଅଛି ବର୍ତ୍ତମାନ, କିଛି ଦିନ ପାଇଁ ବନ୍ଦ ଅଛି କମ୍ପାନୀ ଆମର। କମ୍ପାନୀ ଯଦି ବନ୍ଦ ଅଛି ଆମେ ବର୍ତ୍ତମାନ ଏଠି ଆମର ରୋଷେଇବାସ ସବୁ କିଛି କରିଦେଉଛୁ, ସମସ୍ତେ ଖାଇ ଦେଉଛନ୍ତି, ତାପରେ ସମସ୍ତେ ଚାଲି ଯାଉଛନ୍ତି ଡ୍ୟୁଟି। ଆଉ ଡ୍ୟୁଟି ତ ନାହିଁ ଅଲରେଡ଼ି, ଡ୍ୟୁଟି ଅନ୍ୟ କମ୍ପାନୀ ଡ୍ୟୁଟି ଗଲେ ଆମକୁ ମିଳିଯାଉଛି लगଭଗ 500 ଟଙ୍କା ମିଳିଯାଉଛି ଆମକୁ ଡେଲି।